ବାহ ବାହ ବାହ, ସୁନ୍ଦର, ଅତି ଚମତ୍କାର, ଅତି ଉଚ୍ଚକୋଟୀର ତମ ଅଭିନୟ। ବାସ୍ତବ ଜୀବନରେ ଯଦି ଅଭିନୟଟା କେବେ ଶିଖିବାର ଥାଏ, କେବଳ ଆପଣଙ୍କ ପାଖରୁ ହିଁ ଶିଖିବାର ଅଛି। ନାଇଁ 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 ନାଇଁ, ମୋ ମତରେ ମୁଁ କିଛି ଭୁଲ କହୁନି ବୋଧେ। ନିଶ୍ଚୟ ଠିକ କଥା କହୁଛି। ଶିଖିବାର ଅଛି ତ କେବଳ ତମ ପାଖରୁ ହିଁ ଶିଖିବାର ଅଛି। କ'ଣ ଶିଖିବାର ଅଛି ଜାଣିଛ? କେବଳ ସିନ୍ଦୁର, ଏଇ ସିନ୍ଦୁରର ଖେଳ। ତମେ ଆଜି ପ୍ରମାଣ କରି ଦେଖାଇଦେଲ, ଏ ସିନ୍ଦୁର ଦରକାର ପଡ଼ିଲେ କାହା ପାଇଁ କଳଙ୍କିତ ଆଉ କାହା ପାଇଁ ପବିତ୍ରତା। କିନ୍ତୁ ମନେ ରଖ, ଏଇ 5 ଟଙ୍କାର ସିନ୍ଦୁର ଯଦି ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ପଥର ମୂର୍ତ୍ତି ଦେହରେ ଲଗାଇ ଦିଆଯାଏ, ସେ ହେଇଯାଏ ସବୁଦିନ ପାଇଁ କାହା ପାଇଁ ଭଗବାନ ଆଉ କାହା ପାଇଁ ତ ଦେବୀ। ଯଦି ଗୋଟେ ଅବିହାରୀ ମଥାରେ ଲଗାଇ ଦିଆଯାଏ, ତାହେଲେ ସେଇଦିନ ପାଖରୁ ବଦଳିଯାଏ ସେ ଝିଅର ଦୁନିଆ ଆଉ ବଦଳିଯାଏ ତା ଜୀବନର ପ୍ରତ୍ୟେକଟି ଚରିତ୍ର। ହେଇଯାଏ ସେ କାହାର ସ୍ତ୍ରୀ, କାହା ପାଇଁ ଦେବୀ ଆଉ କାହା ପାଇଁ ମା। ଦିନ ଆସିବ, ସେଦିନ କେବଳ ତମ ସ୍ୱାମୀର ସିନ୍ଦୁର ଆଜି ମିଛ ଲାଗୁଥିଲା ବେଳେ ସେଦିନ ସ୍ୱାମୀର ସିନ୍ଦୁର ପାଇଁ ତମେ ବ୍ୟାକୁଳ ଚିତ୍କାର କରିବ। ସେଦିନ ଆଉ ବେଶୀ ଦିନ ନୁହେଁ, ଅପେକ୍ଷା କର। ତମ ସ୍ୱାମୀ ସିନ୍ଦୁରକୁ ଆଜି ପର କରି ତୁମେ ଯେଉଁ ଶଙ୍ଖା ସିନ୍ଦୁରକୁ କାଢ଼ି ଫିଙ୍ଗି ଦେଉଛ, ସେଦିନରେ ତମେ କେବଳ ସେଇ ଶଙ୍ଖା ସିନ୍ଦୁର ପାଇଁ କାକୁତି ମିନତି ଆଖିରୁ ଧାର ଧାର ଲୁହ ଗଡ଼େଇବ। ହେଲେ ଜାଣେନି, ସେଦିନ ତମର ସେ ସ୍ୱାମୀଟା ତମକୁ ପୂର୍ବ ଭଳି ସ୍ନେହ, ମମତା, ଭଲ ପାଇବା ଦେଇ ସ୍ତ୍ରୀର ସ୍ୱୀକୃତି ଦେବ ନା ସବୁଦିନ ପାଇଁ ଅନ୍ୟ କାହାକୁ ନିଜର କରିଦେଇଥିବ। ସେଦିନ କେବଳ ଅଇନା ସାମ୍ନାରେ ତମ ସିନ୍ଦୁର ତମକୁ ଧିକ୍କାର କରି କହିବ, "କହ, କହରେ ସିନ୍ଦୁର, ସତରେ ତୁ କୋଉ ସ୍ୱାମୀର?" କେବଳ ଅପେକ୍ଷାରେ ରହିଲି, କେବଳ ଅପେକ୍ଷା ଆଉ ଅପେକ୍ଷା।